କରୋନା ସମୟରେ ସବୁଠାରୁ ବେଶି ପ୍ରଭାବିତ ହୋଇଛି ପିଲାମାନଙ୍କର ପାଠପଢ଼ା। ବହୁତ ଦିନ ପାଇଁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିବାରୁ ପିଲାମାନଙ୍କର ପାଠପଢ଼ା ବିଶେଷ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସବୁ ସମସ୍ୟାକୁ ଆଖି ଆଗରେ ରଖି ନିଆଳି ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଠିତ ନୋସା ଟ୍ରଷ୍ଟର ସଭ୍ୟ ସଭ୍ୟାମାନେ ଆଗେଇ ଆସିଛନ୍ତି ପିଲାମାନଙ୍କର ସୁବିଧା କରିବା ପାଇଁ। ଦେଶ ବିଦେଶରେ ରହୁଥିବା ନିଆଳି ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀ ଓ ନୋସା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟିଙ୍କ ସାହାଯ୍ୟ ସହଯୋଗରେ ନୋସା ଘର ଘର ଗାଁ ଗାଁ ବୁଲି ନିଆଳି ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଟେଷ୍ଟ ପେପର ବଣ୍ଟନ କରିଥିଲେ। ନୋସା ଟ୍ରଷ୍ଟର କର୍ମକର୍ତ୍ତାମାନେ ଦଶମ ଶ୍ରେଣୀ ଏଚ୍ଏସ୍ସି ଏକ୍ଜାମରେ କିପରି ଭଲ ନମ୍ବର ରଖି ପାସ୍ କରିବେ ଓ ବିଦ୍ୟାଳୟର ନାମ ରଖିବେ ସେ ବିଷୟରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ଯେ ଓଷ୍ଟା ଆମର ଟେଷ୍ଟ ବୋର୍ଡ଼ର ଯେଉଁ ଦଶମ ଶ୍ରେଣୀ ପିଲାମାନଙ୍କୁ ମୋ ପୁଅ ପଢ଼ୁଥିବାରୁ ତାକୁ ଦିଆଯାଉଛି ଓଷା କ୍ଲବ ତରଫରୁ, କେମିତି ପିଲାମାନେ ଭଲ ପାଠ ପଢ଼ିବେ ଏବଂ ଭଲ ରେଜଲ୍ଟ କରିବେ ସେ ଦୃଷ୍ଟିକୋଣରୁ ସରକାର ତରଫରୁ ଖୁସି ଏବଂ ଖୁସି ଅଛୁ। ହଁ, ମୁଁ ଧୀରେନ୍ଦ୍ର କୁମାର ଦାସ, ନୋସା ଟ୍ରଷ୍ଟର ସେକ୍ରେଟେରୀ କହୁଛି। ଯେଉଁ ନିଆଳି ହାଇସ୍କୁଲ ଆଜି ମେଟ୍ରିକ ପିଲାଙ୍କୁ ଆମେ ଟେଷ୍ଟ ପେପର୍ ଯେଉଁ ବାଣ୍ଟିଲୁ, ତା ପଛରେ ଜିନିଷ ରହୁଛି, ଯେତେବେଳେ ଆମେ ନୋସା ଆମେ ଆରମ୍ଭ କଲୁ 2019 ଜୁନରେ ଏ ସଂଗଠନ ଗଠନ ହେଲା, ସେଇଦିନଠୁ ଆମେ ଲଗାତାର ଜାରି ରଖିଛୁ ନିଆଳି ହାଇସ୍କୁଲର ଯେଉଁ ପିଲାମାନେ କେମିତି ଭଲ ମାର୍କ ରଖି ପାସ୍ କରିବେ ଆଉ 100% ରେଜଲ୍ଟ କରିବେ ସେମିତି ଆମେ 2019 ଚେଷ୍ଟା କରିଥିଲୁ। ଫାର୍ଷ୍ଟ ଆମର 2019 ଯେଉଁ ହେଇଥିଲା ଆମର ପରୀକ୍ଷା, ସେଥିରେ ଆମେ ପିଲାମାନେ 61% ମାର୍କ ରଖିଥିଲେ। ଆଉ ତାପରେ 2020 ଆମେ ଯେତେବେଳେ ମିଶନ 0 FA ଆସିଲା, ତା ପାଇଁ ଲଗାତାର ଜାରି ରଖିଲୁ, ଗୋଟେ ଟିମ୍ କଲୁ, ସ୍କୁଲ ଟିଚର୍ସମାନେ ଆଉ ପ୍ଲସ୍ ନୋସାର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଲାଗିକି କ୍ୟାନସେଲିଂ କରିକି ପିଲାଙ୍କୁ କେମିତି ଭଲ ମାର୍କ ରଖିବ କଲା ପରେ 2020 ଭଲ ରେଜଲ୍ଟ ହେଲା। 90% ଏବଭ୍ ପିଲାମାନେ ରଖିଲେ, 90% ପିଲା ଏଲ୍ ହାଇସ୍କୁଲରେ ପାସ୍ କଲେ। ତାପରେ ପୁଣି ଯେମିତି ଭଲ ରେଜଲ୍ଟ ହେଲା ସେମିତି ପୁଣି ଆଉ ଥରେ ଆମେ ପିଲାମାନଙ୍କୁ ଗଲୁ, ସ୍କୁଲକୁ ଗଲୁ, କାଉନସେଲିଂ କଲୁ ନେକ୍ସଟ ଇୟର
2021 रे देखते रिजल्ट 98.96 रिजल्ट है। यहाँ गोटे बहुत बढ़िया जिस पाने 100% पाखापाखि जाऊँ तेणु ये विषय में चिंता कल मीट कलु आम जो नोसार ट्रस्ट जो मैंने अच्छा निहाली हाईस्कल समस्त पुरतन छात्र पृथ्वीर अणकोण में अच्छे से नहींक्री आम प्रतिमास गोटे लेखा आम भर्चुआल मीटे अनलाइन मीट होती आम डिस्कसन कलु पिला तो सब पास करते भल मार्क रखि पास करेंगे से जो नोसार जो टेस्ट पेपर आम तार आईडिया आसला बर्तमान आम आज कौन कर प्रथम गोटे टेस्ट पेपर 4 भेराइट आनीचु गोटे हूँ ओस्ता TBEE ABC आउ सरम ये जिनस पिलांकर वांटिंग देखिए आम आज डिस्ट्रब्यूट कलु पिला घर को जाकि घर गार्डियन सहित काउनसेलिंग कलु पिला सहित काउनसेलिंग कलु आर कौन असुविधा सुविधा बुझलु से अनुसार पिला गाइड करूँ बर्तन से पिला टेस्ट पेपर पढ़े जो 3-4 मास टाइम अच्छे बर्तन से पढ़ला रिजल्ट आम ये जो 2022 तरह जो परीक्षा रिजल्ट आप देखिए आमती सब आम कम कर इनके मीडिया लाइक शेयर एंड सब्सक्राइब।